ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ କରୁଛି ଆମ ଝିଲି ଅଶୋକ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ସାଙ୍ଗମାନେ, କାଲି ଆମର ଗୁରୁ ଦିବସ ଅଛି, ସେପ୍ଟେମ୍ବର 5 ତାରିଖ। ଏହି ଗୁରୁ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଗୋଟିଏ ଭାଷଣ ଶୁଣାଉଛି। ଷ୍ଟାର୍ଟ କରିବା, ଚାଲନ୍ତୁ ଭାଷଣଟି। ସମ୍ମାନନୀୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶବ୍ଦଟି ଶୁଣିବାକୁ ଅତ୍ୟନ୍ତ ଛୋଟ, ଦୁଇଟି ଅକ୍ଷରର ମିଳନ ମାତ୍ର। କିନ୍ତୁ ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଯିଏ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନ୍ଧାର ରୂପକ ଅସତ୍ ପଥରୁ ନିବୃତ୍ତ କରି ଆଲୋକ ରୂପକ ସତ୍ ପଥର ପଥିକ ହେବା ପାଇଁ ମାର୍ଗ ଦର୍ଶାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଶିଷ୍ୟ ସମ୍ପର୍କ, ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଂସ୍କୃତିର ଏକ ପବିତ୍ର ବନ୍ଧନ ଅଟେ। ଭାରତୀୟ ଇତିହାସରେ ଗୁରୁ ଶିଷ୍ୟ ପରମ୍ପରାର ଅନେକ ଜ୍ୱଳନ୍ତ ଉଦାହରଣ ରହିଛି। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ। ଅର୍ଥାତ୍ କିଏ କ'ଣ ହେବ ଏ ସଂସାରରେ, ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସିଏ ଡାକ୍ତର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। କବୀର ଦାସ କହିଛନ୍ତି, ଗୁରୁ ଗୋବିନ୍ଦ ଦୁ ଖଡ଼େ କାଳେ ଲାଗୁ ପାଏଁ, ବଲହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ମିଲାଏଁ। ଅର୍ଥାତ୍ ଯେତେବେଳେ ଗୁରୁ ଓ ଭଗବାନ ଦୁଇ ଜଣ ଯାକ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି, ତ ଆପଣ ସର୍ବପ୍ରଥମେ କାହାକୁ ପ୍ରଣାମ କରିବେ? ଗୁରୁଙ୍କୁ। କାରଣ ଗୁରୁ ହିଁ ଆପଣଙ୍କର ଗୋବିନ୍ଦ, ଅର୍ଥାତ୍ ଭଗବାନ ପାଖକୁ ପହଞ୍ଚିବା ପାଇଁ, ଭଗବାନଙ୍କ ନିକଟତର ହେବା ପାଇଁ, ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ମାର୍ଗ ଦର୍ଶାଇଥାନ୍ତି ସେହି ଗୁରୁ। ଗୁରୁ ମହାନ ଅଟନ୍ତି, ତେଣୁ ଗୁରୁଙ୍କୁ ହିଁ ପ୍ରଥମେ ପ୍ରଣାମ କରିବା ଉଚିତ। ଗୁରୁ ହେଉଛନ୍ତି ଦେବତୁଲ୍ୟ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ଶିବ, ଗୁରୁ ହିଁ ସବୁକିଛି। ତେଣୁ ସର୍ବପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା ଉଚିତ। ତେଣୁ ସଂସ୍କୃତରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାରଣ ଶିକ୍ଷକ ଚିର ପୂଜନୀୟ, ଚିର ସମ୍ମାନିତ। ତଥାପି ଅନେକ ଦେଶର ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ ଏକ ବିଶେଷ ଦିବସ ଘୋଷଣା କରାଯାଇଛି। ଯେପରିକି ଭାରତରେ ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ପାଳନ କରାଯାଏ। ଏହି ଦିନଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି, ଯିଏକି 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେହି ଗାଁର ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେଇ ଗରିବ ପରିବାରରେ ଜନ୍ମ କରିଥିବା ଗରିବ ବାଳକଟିର ଜନ୍ମଦିନକୁ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେଇ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ, ସେ ଗୁରୁ ନୁହନ୍ତି, ପୁରୁଣା ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକୃଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 40 ବର୍ଷ ବୟସ ଶିକ୍ଷା କ୍ଷେତ୍ରରେ ତାଙ୍କ ଜୀବନ ଅତିବାହିତ କରିଥିଲେ। ସେ ସ୍ୱାଧୀନ ଭାରତର ଉପରାଷ୍ଟ୍ରପତି ଓ ପରେ ରାଷ୍ଟ୍ରପତି ଥିଲେ। ଶିକ୍ଷା ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ଥିଲା, ଯାହା ଦେଶବାସୀଙ୍କ ପାଇଁ ବଡ଼ ସମ୍ମାନ ସଦୃଶ ଅଟେ। ତେଣୁ ତାଙ୍କ ଜନ୍ମତିଥିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।